ଆଡ଼କୁ ଅଶ୍ଳୀଳ ପୋଷାକ ମନା କାହିଁକି ନା ଶ୍ରୀମନ୍ଦିର କୌଣସି ପାର୍କ କିମ୍ବା ମନୋରଞ୍ଜନ ସ୍ଥାନ ନୁହେଁ ଏହା ହେଉଛି ଏକ ପବିତ୍ର ତୀର୍ଥସ୍ଥାନ ସେଥିପାଇଁ ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଶାଳୀନତାର ସହିତ ପାରମ୍ପରିକ ପୋଷାକ ପରିଧାନ କରି ଆସିବେ ଏକଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ନୀତି ସବକମିଟି ବୈଠକ ସହ ଆଲୋଚନା ପରେ କହିଛନ୍ତି ବାର ବର୍ଷରୁ ଅଧିକ ବୟସର ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଲେ ଏହି ନିୟମ ପାଳନ କରିବାକୁ ବାଧ୍ୟ ଯେଉଁମାନେ ଏହି ନିୟମକୁ ଅଣଦେଖା କରିବେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ମନ୍ଦିର ଚାରିପାଖରେ ବୁଲୁଥିବା ପ୍ରତିହାରୀ ସେବକମାନେ ଏହାର ତଦାରଖ କରିବେ ତେବେ ଏହା କେବଳ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ଲାଗୁ କରାଯାଇନାହିଁ ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଏହି ନିୟମ ପ୍ରଚଳିତ ହୋଇଆସୁଛି ଏହି ନିୟମକୁ ଆଜିଠାରୁ କାର୍ଯ୍ୟକାରୀ କରାଯିବା ସହ ଜାନୁଆରୀ ପ୍ରଥମ ସପ୍ତାହରୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ କହିଛନ୍ତି ଭାରତର ଚାରି କୋଣରୁ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତମାନେ ପାଶ୍ଚାତ୍ୟ କିମ୍ବା ଅଶ୍ଳୀଳ ପୋଷାକ ନ ପିନ୍ଧି ଶାଳୀନତାପୂର୍ବକ ପାରମ୍ପରିକ ପୋଷାକ ପରିଧାନ କରି ଆସିବା ପାଇଁ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଆଡ୍ଡା ଓଡ଼ିଶା